ଚଳିତ ମାସ 25 ତାରିଖ ବୁଧବାର ଦିନ ମୋହନା ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବ ପାଇଁ ମୋହନା ବ୍ଲକର ବିଭିନ୍ନ ଚ୍ୟାନେଲରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ଦାୟିତ୍ୱ ନେଇ ଉତ୍ସବକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଗଜପତି ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଉତ୍ସବରେ ଆମନ୍ତ୍ରଣ କରିଛନ୍ତି ସଂଘର ସଭାପତି ଲକ୍ଷ୍ମଣ ଚୌଧୁରୀ। ଏହା ବ୍ୟତୀତ ବିଦ୍ୟାଳୟରେ କୃତକାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀ, ଅଞ୍ଚଳର ସଫଳୀକୃତ ଚାଷୀ, ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରଣ ରଖିଛନ୍ତି। ସମସ୍ତେ ପ୍ରେସ୍ କ୍ଲବ ଉତ୍ସବରେ ଯୋଗ ଦେବାର ସମୟ ରହିଛି। ସେଥିମଧ୍ୟରୁ ସଫଳୀକୃତ ଚାଷୀ ଗିରିଧାରୀ ନାୟକ ଗୁଲୁବା ପଞ୍ଚାୟତ ଅଧୀନସ୍ଥ ଲଦିଗୁଡ଼ା ଗ୍ରାମର ସଫଳୀ ଚାଷୀ ଭାବେ ସ୍ୱତନ୍ତ୍ର ସମ୍ମାନିତ କରିବାର ସମ୍ଭାବନା ରହିଛି। ଗିରିଧାରୀ ନାୟକ ପ୍ରାୟ 3 ଏକର ଜମିରେ ବନ୍ଧାକୋବି, ଫୁଲକୋବି, ଲଙ୍କା, ମରିଚ, ଭେଣ୍ଡି, ଟମାଟୋ, ବିଭିନ୍ନ ପନିପରିବା ଚାଷ କରି ବଜାରକୁ ବର୍ଷ ତମାମ ଅଞ୍ଚଳ ଲୋକଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ଫଳରେ ଆସନ୍ତାକାଲି ପ୍ରେସ୍ କ୍ଲବ ତରଫରୁ ସମ୍ମାନିତ ହେବେ ଉପାନ୍ତବାସୀଙ୍କର ଉଦାହରଣ ହେବେ ବୋଲି ନାୟକଙ୍କ ପରିବାରବର୍ଗ କହିଛନ୍ତି। କଣ କାମ କରୁଛ? ଚାଷୀ କାମ କରୁଛୁ। କଣ ଚାଷୀ କାମ କରୁଛ? ମରିଚ, ବାଇଗଣ, ଟମାଟୋ, ବନ୍ଧା, ଫୁଲ, ଭେଣ୍ଡି, ଜହ୍ନି, ତରଭୁଜ, ମଟର, ଏମିତି ସବୁ ଚାଷ କରୁଛୁ। କେତେ ବର୍ଷ ହେଲା? 6 ବର୍ଷ ହେଉଛି। ପନିପରିବା କେଉଁଠି ନେଇ ବିକୁଛ? ମାର୍କେଟ ନେଉଛୁ। କେଉଁ ମାର୍କେଟ? ଗୁଲୁବା, କିରାମା, ଅନୁଗୁରୁ, ଚଡ଼ମ୍ପୁର, ଚନ୍ଦ୍ରଗିରି, ମୋହନା, ଅଡ଼ବା, ବିର୍କୁଟ, ଏମିତି ମାର୍କେଟ ନେଉଛୁ। ହେଲେ ଆସନ୍ତାକାଲି ପ୍ରେସ୍ କ୍ଲବ ତରଫରୁ ମୋହନାରେ ଆପଣମାନଙ୍କୁ ସଫଳୀକୃତ ଚାଷୀ ରୂପେ ସମ୍ମାନିତ କରାଯିବ। ଜିଲ୍ଲାପାଳଙ୍କୁ ଆପଣ କ'ଣ ନିବେଦନ କରିବେ? ସାର, ପିଡ଼ିଆ, ପାଣି ଅଭାବ ହେଉଛି, ସାହାଯ୍ୟ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ଗଜପତି ମୋହନାରୁ ମଜେଶ ସହିତ ରିପୋର୍ଟ, ସେସିଟି ନ୍ୟୁଜ୍।